রামচন্দ্র কুশলগণ আজকে সে কাজ যেন ব্যবহার করতে পারে কি কোন ভাষা ব্যবহার করতে পারে কি শুনুন তে পার্টি করো না মানে উপরে গিয়ে শুনুন রামচন্দ্র রাবণের কোন কি আছে কুশলগণ কিন্তু কষ্ট নেই স্যার সিদ্ধান্ত করা যাবে রামচন্দ্র এখানে কুশলগণ পুষ্প বিমান নিয়ে আসতে যেহেতু সেই বিমানকে রাম চরিত্রটা চলে যাবে যদি সে বহু দেওয়ান রামায়ণ করতে আর কি করতে বিরাজ করতে সে তুমি সে স্মৃতি কথা জানেছি এতে সে রামকে অবস্থান আছে কিন্তু এইটি সে কথা ইয়া কষ্ট রথ মানে নয় রথ করা সে রথে আরো কষ্ট আছে রাত্রি সারা তাহলে আসাম গোটে বাবা দিয়েছে টুকার শিক্ষিত পিলা
நல்லவர்கள் மகாத்மா கூத்துல கூத்துல மகாராஜ்கியா உத்தவர் ଧୂମଧାମ ଥରେ ତାଙ୍କ ଭାଗ ସତ୍ତା ହେଲା କୌଣସି ବାବା ଯାଇଛନ୍ତି ନନ୍ଦ ବସିକି ବାବା ଗଲେ ସେ ନନ୍ଦ ମହଲ ଲାଗୁଛି ନନ୍ଦ ମହଲ ଏ ପ୍ରକାର ନନ୍ଦଙ୍କର ଭୋଗ ଲାଗୁଛି ପୁରା 24 ଘଣ୍ଟା ପୁରା ରାଜଭୋଗ ଚାଲିଛି ବ୍ରହ୍ମାଣ୍ଡର ମନୁକୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯଶୋଦା ନିଜେ ତିଆରି କରୁଛନ୍ତି ତାପରେ କି ସ୍ୱାମୀ ଆସି ତିଆରି କରୁଛନ୍ତି କେତେ କରୁଛନ୍ତି କେହି ଭୋଗ ରହୁନାହାନ୍ତି ତା ମନକୁ ଲୋଭ ଆସିଗଲା ବା ଏଇଟା ସବୁ ବଢ଼ିଆ ପ୍ରୟାସ ସେଇଠି ଗଲା ଆରାମରେ ଖାଇବ ଏଇ ଲୋଭରେ ଆସିଲା ସେ ନନ୍ଦ ଭଜନ ଭଜନ ନାହିଁ ଖାଇବାକୁ ଆରମ୍ଭ କରିବ କାହିଁକିନା ନନ୍ଦମାଙ୍କର ନନ୍ଦମାଙ୍କର ଏ ପ୍ରକାର ପ୍ରସାଦ ପ୍ରସାଦ ଯେଉଁଠି କିଏ ନିତ୍ୟସ୍ତ ଫେରି ଆସେ ଶୁଣିଲା କଥା କହୁଛନ୍ତି ଏ କଥା ଲାଖି ବୁଝି ବୁଝି ନନ୍ଦଗାଁ ଗଲା ନନ୍ଦଗାଁ ପ୍ୟାଲେସ୍ ନନ୍ଦ ପାର୍କ ଉପରକୁ ଗଲେ ଦର୍ଶନ କଲେ ଭଲ ଲାଗେ ବୁକ୍ କରେ ସେ ଭାବୁଛନ୍ତି ସବୁ କିଏ ତ ଫେରିଯାଆନ୍ତୁ କିଏ ପଚାରୁନାହାନ୍ତି କାହିଁକି ପଚାରିବ ଏଠି ଲେଖା ଦେଇଛି ଗୋଟେ ପ୍ରକାର ତାକୁ ଆସନ କରିଛି ଗୋଟେ ପ୍ରକାର ଆମେ କେହି ପଚାରିଲେନି ସେ ମନ ବି ତାର ଯୁକ୍ତି ଆସେ ଇଏ ବର୍ଣ୍ଣ ଆରେ ମୁଁ ଶୁଣିଛି ସେ ପାୱର ତ ମିଛ ଦେଇନି ନନ୍ଦ ମହଲ ତ ଲେଖା ହେଇଛି ନନ୍ଦ ଭବନ ଲେଖା ହେଇଛି ନନ୍ଦ ମହାରାଜ ବାବା ପୂଜା ବି କହିଲେ ଇଏ ନନ୍ଦ ବାବା ଇଏ ଯଶୋଦା ମା ଇଏ କୃଷ୍ଣ ଚାଲିଆ ଇଏ ଆଇଲେ ଚିନ୍ତା କରୁଛି ତାହେଲେ ସବୁ ମିଛ ନା କ'ଣ ସତ୍ୟଟା ମହାରାଜ କହୁଥିଲେ ମହାରାଜ କିଆ ଦରକାର କରିଆସିଲେ କି କାହାଣୀ ଇଏ ମନ୍ଦିର ବନ୍ଦ ହୋଇଗଲା ସେ ଗୋଟେ ପୁଣି ଲୋକ କରିଛି ନନ୍ଦ ନନ୍ଦ ମନ୍ଦିରକୁ ପୁରା ଉପରେ ଛାତ କରୁଛି ପୁରା ସେ ଯାକ ଉପରେ ବସି କରୁଛି ପୁରା ଖରାଦିନଟା ଆଉ କେମିତି ଦେଖିନାହାନ୍ତି ଇଚ୍ଛା ଚଉଦରା କରୁଛି ଠିକ୍ ରାତି 10:11 ବୃଦ୍ଧ ମହାତ୍ମା କେବେ ଆସିଛନ୍ତି କହିଛନ୍ତି ଲାଲା କାଁ ସାହେବ ଭୋକରେ ଖାଇନି କି ସେ ତା ପ୍ରସାଦ ଆଶ୍ଚର୍ଯ୍ୟ କଥା ସେ ପ୍ରସାଦ ହେଉଛି ସେ ଯେଉଁ ଭୋଗ ଲାଗିଥିଲା କୃଷ୍ଣ ଫ୍ରେସ୍ ତାଜା ପ୍ରସାଦ ସେ ପ୍ରସାଦ ସେମିତି ଖାଉଛନ୍ତି ସେଇ କହୁଛନ୍ତି ସକାଳୁ ପୂଜା ମାନେ ଦେଖିକି ଖୋଲିଲେ ସେ ପ୍ରସାଦ ସବୁ କରୁଛି ଯାହା ଯାହା ଟିକେ ଟିକେ ସେ ପୁରା ବି ଖାଇ ପିଠି ପଡ଼ୁଛି ସେ ପ୍ରସାଦ ଆମେ ଖାଇଲେ ହୋଇଥିଲି ତାକୁ ପଚରା ଲାଗିଲା ରାତିରେ ଜଣେ ବୃଦ୍ଧ ମା କାନ୍ଦି ଦେଇଛନ୍ତି କିଏ ମୁଁ କିଛି ନାହିଁ ଦେଖିଲି ମାଳି ନାହିଁ ପିଲା ନାହିଁ କିଛି ନାହିଁ କିଏ ଏ ପ୍ରକାର ଘଟଣା କିଏ ନା ମୁଁ ଭାବି ଭାବି ଆସିଥିଲି ନନ୍ଦ ବାବା ବହୁତ ବଡ଼ ରାଜା ତାଙ୍କ ମହଲରେ ସବୁ ପ୍ରସାଦ ମିଳୁଛି ଆଉ ସେଠି କିଏ ଫେରିକି ଯାଉନା ଏଇ ଭାବନା କରି ମୁଁ ଆସିଥିଲି ସେ ସେ ଦୀର୍ଘ ବର୍ଷ କହିଲେ ସେବା କଲେ ପ୍ରସାଦ ବି ଖାଇଲେ ସେମାନେ ପରିମାଣ କହିବାକୁ ଥିଲା ବିଶ୍ୱାସ ବିଶ୍ୱାସ ହେଇଥିଲା ସେପଟେ ଭାବନା ଯେମିତି ଆମର ବାଲେଶ୍ୱର ମାନେ କ୍ଷୀର ଆସନ୍ତା ଦର୍ଶନ କରିବା ପାଇଁ ମାଧ୍ୟମରେ ପୁରୀ କରିବା ଲୋଭ ହେଇଗଲା କ୍ଷୀରି ଖାଇବା ପାଇଁ କ୍ଷୀରି ଖାଇବା ପାଇଁ ଲୋଭ ହେଇଗଲା ଠାକୁର ସହିତ ଠାକୁର ଯେ କ୍ଷୀରରୁ ଛୁରେ ବିଶେଷ ଆଗରୁ ଗୋପୀନାଥ ନା ଥିଲା ଚୋରିଲା ପରେ କ୍ଷୀରି ଚୋର କରିଥିଲା ରାତି ଅଧିକ ପୂଜା କରୁଛୁ ଇଏ ତ ଅଜାଚରତି ମାଧ୍ୟମରେ ଦେଖ ମାଧ୍ୟମରେ କରି ସଦସ୍ୟ ମହାତ୍ମା ଯିଏକି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଜଗତ ଚୈତନ୍ୟଙ୍କଠୁ ଦୂର କରିବ ଈଶ୍ୱରଙ୍କ ଦୂର କରିବ ସେ ମାଧ୍ୟମିକ ଯଦି କଳିଯୁଗରେ ଏହି ସମୟରେ ଆମର ଯେଉଁ ଭକ୍ତିର ସ୍ରୋତର ମୂଳ ଭୀତି ପ୍ରସ୍ତାବ ସେ କରିଛନ୍ତି କହିଲେ ଦେବତା ତାଙ୍କ ପାଖରେ ଏ ଧାରା ଆସିଲା ରୂପାନନ୍ଦ ବା ଗୌରୀ ଆମନାୟ ଧାରା ଯାହା କିଛି ସିଏ ତାଙ୍କ ଶିଷ୍ୟ ଆସିଥିଲେ ଈଶ୍ୱରପୁତ୍ର ମହାପୁର ମହାପୁର ସର୍ବସାଇ ତାପରେ ଯାହା କିଛି ଆଚାର୍ଯ୍ୟ ମନ୍ଦିର ସାରା ଜଗତ ପ୍ରଚାର ହେଲା ତେଣୁ ଭକ୍ତିର ସ୍ରୋତକୁ ତାଙ୍କରି ପାଖକୁ ଆସିଛି ସେହି ପ୍ରକାର ମହାତ୍ମା ଉଚ୍ଚକୋଟିର ଜନ୍ମଜାତ ସିଦ୍ଧ ମହାତ୍ମା ପରିପକ୍ ଅବସ୍ଥାରେ ଜୀବନସାରା ଭଜନ କରି ବ୍ରଜରେ ବୃଦ୍ଧ ଅବସ୍ଥାରେ ଆସିଗଲେ କୋଉଠିକି ରେମା ଚିନ୍ତା କରି ମାଟି ହେଇଗଲା ମାଟିର ମୁହୂର୍ତ୍ତ ଚିନ୍ତା କରିବା ଠାକୁର ଜୀ ପ୍ରେରଣା କଲେ ତା ନା କ'ଣ ପାଇଁ ରେମଣା ତ ପଠେଇଥାନ୍ତି ପଠେଇଲେ ଯାଅ ପୁରୀ ଯାଅ ଜଗନ୍ନାଥ ନନ୍ଦ ଯାଅ ଚନ୍ଦ୍ର ଗରମ ହେଉଛି ଶୀତଳ ଗୋପାଳ ପଠେଇଲେ ଇଏ କହିଲେ ବୃଦ୍ଧ ଅବସ୍ଥାରେ ଆସିବେ ଠାକୁର ଜୀ କେଉଁଦିନ ଯିବାକୁ ପଡ଼ିବ ସେବକ ବିଜୁତ କରିଲେ ପଳାଇ ଆସିଲେ ଜଗନ୍ନାଥ ଅଟକି ଆସିଲେ
লোকজন দ্বারা ঘটনা দর্শন করে এবং তাদের ক্ষিরি খান করে অজা চরপতি কাউ বারী মন্দিরে বরণ গেল দেখছো দিকে আইতে মহিলা চুপচাপ সে জঙ্গল গেলাম সে সব বাজারে গেলাম সে তো জঙ্গল গেলাম মহাত্মা বড় মাত্র চোদ্দ বয়স গিয়ে মারা গেল সেই সময় জঙ্গল সে বয়স সাথে রাত্রি অদূরে সেই বছর প্রথম গান্ধী মানুষ পাশে থেকে গোটা মূর্ত নষ্ট করল আমি বলে বেসরকারি সাধন এগুলো পুরা নিষ্ঠা সেই জগত সেন আসছেন যার দোকান লোপাল করে যার দোকান তা বুঝি করে মাধ্যম কবে আসি মাধ্যম আমাকে করিবে কোথায় চেতন মানে মাধ্যমকে কেবে আসি মতো উদ্ধার করলে গোপাল নিজে স্বপ্ন আসি ভজন করতে জানি উপরে বসি ছুটিয়া ছুঁ আসি না দেখি বই দিয়েছি মো অপেক্ষা করছি তুমি কেবে আসবে ভগবান যার কাছে কিছু শ্রেষ্ঠ ভক্ত না ভক্ত তো ভগবান পাশে ঘোড়ায় কিন্তু ভগবান যার পাশে ঘোড়াতে সেটা রাত্রি শুয়ে পড়ছি পূজারি স্বপ্ন দেশেছেন ঠাকুরজি কইলে যাও মাধব পরিজন আসছেন জঙ্গল বসছি যজ্ঞজন করছি তো আমি তাকে ক্ষিরিটা দিয়ে দিলাম কলে পুরো ক্ষিরি দিতে না এসব সারি হয়েছে তেরোটা না পনেরোটা না দুটো লাগুচ্ছা সে সময় তাহলে সব তো কাটি দিয়েছি না গুপ্তি কেন জানবো তো আমি অর্ডার করে মুখ লুচিয়ে দিয়েছি কোড় লুচিয়েছ সে আসন করে পূজারি বিচরা বুদ্ধ আমার কল্পনা করে ব্রাহ্মণ দেবতা করলেন স্নান না করলেন মন্দির কি হচ্ছে স্নান স্নান করে বস্ত্র করে ওই কাজটি করি আগে প্রবেশ করছেন মন্দির খুলে দেখলে যে সে পর্দা দেখলে তলে ওকে খুলে দিচ্ছে চলে যে যে সরকার প্রবলেম করছে তো কিন্তু আসছে আসছে কন্ট্রোলে করে কে মাধ্যমে করি আর মাধ্যমে করি কে মাধ্যমে করি কে চিৎকার করে চিৎকার চিৎকার করে দেখো গোপীনাথ পঠাইছন্তি কীর্তন পাইনি কেমিতি গোপীনাথ পঠাইল না সে চোরি করুথিল কহিল মো ছোট ছুয়ার মো সেবা করতে রেডি অছি মো জীবন সেবাকে জানি ঠাকুরজি চুরি করছেন শুনেছিলি মাধ্যম যদি বিয়ে করেদিলে এবে আখ্যে প্রত্যেক দেখলি যে ক্ষীরি চুরি করছেন এটি কই তার বিকার আসিল অষ্টসতী বিকার সে করি করি পড়েছে প্রণাম করি মাধ্যমকে সে খাওয়াচ্ছি কাঁদুচ্ছি হায় হায় করছেন ভগবানঙ্କର ঠাকুরজীঙ্କର যে কৃপালতা তাঙ্କର যে করুণা তাঙ্କର যে বাৎসল্যতা ভক্তপতি তাঙ্କର যে হৃদয় যে আগ্রহতা সে নিজে দর্শন করে গর্ব দেখেছে আর যে লোকিম পাঠানি যদি সে পট হাঁডি এমনি সে বিগ হয়েছে সেটা পুরো টিক টিক পিস পিস করছে বাঁধিছেন কপড়ায় টিকে দেখে নষ্ট করল না ঠাকুর যে দিয়েছে সব চুরি চলছে সে কিন্তু তাঙ্কর না হলে ক্ষীরচরা করবে না তারপরে রাত্রি নৌকম খারাপ হয়ে আসে কাহিঁকি না দেখিলে যদি প্রচার হয়েযিব তাহলে ভাই বড় ঝামেলা কেন লোক যদি জাঁড়িয়ে দেখো গোপীনাথ চুরি কলে জন মহাত্মা পাই সে মহাত্মাকে সারা মহাত্মা কি সারা হাইলাইট হয়ে লোকমানে সব আসে প্রতিষ্ঠা তৈরি করে সে হচ্ছে সন্ত্রাস তাকে করা যে প্রতিষ্ঠার সঙ্গে সমান কাঁ সংস্কৃতি কাঁ সংস্কৃতি বিচার করে বলব লাগে এতে রূপাজি করে কর্ণ করে কামনি প্রতিষ্ঠা রাখি ছাড়ি আছে যেন সেই প্রতিষ্ঠা ইতে প্রধান হচ্ছে শুনছে তাকে পালনের অবস্থা তথা মহাত্মা আছে তার চিনিয়া প্রসঙ্গ গুরুমান প্রচারে বৈষ্ণব চিনিয়া দেবে গুরুমার সাথে সাথে তার বৈষ্ণব বৈষ্ণব চিনিয়া বৈষ্ণব হলে বৈষ্ণব চিনিয়া বৈষ্ণব হবার কিন্তু পুনরায় খুশি বৈষ্ণব হবার জন্য মানে ছিল বড় স্বাদ পুনরায় খুশি লোক পরে গেল যাই হোক এই প্রকার গোপীনাথ কলিলা রাজাতে মানুষ করবে গোপীনাথ মহিমা শুধু রামসুর দাস আসিল রামসুর দাস যে গীতা পড়া গোরখপুর প্রেসের মূলক পড়া রামসুর দাস যে বলিয়া বলে লিখিছেন সারা ভারত সমাজ প্রচার করেছিলাম দরকার ঋষিকেশ্বর গঙ্গা গুরু যে গীতা খবর আছে সেই শিব মন্দির এই যুগর জন সিদ্ধ মহাত্মা বর্তমান নাম দিছে চারি পাঁচ সালার আপনার নাম দিয়েছে শহে কুড়ি বছর পেয়েছে এমনি মহাত্মা সে প্রাতঃ স্মরণ মহাত্মা মানে আমার বলি সম্প্রদায় মহাত্মা
जो संपदा मुद्र कहेंगे, जो मन महात्मा चाहे संपदा बढ़ते पूजे अर्चन सबके नर्मान जवान स्वाम का विचार उपदेश किन जवान पर बास करे व्यापक जवान की बुद्धि और पर्याप्त का अच्छे जवान प्रयोग से मैंने सब संप्रदाय सब संतोष कोई कमता मैं मतलब मन कोई साधवी नगर यदि जगत लाभ तो किसी भर पर अच्छे तक गुणमान कर समाप्त किसी ना किसी कल ସେ ମହାତ୍ମା ଏତେ ଉଚ୍ଚକୋଟୀର ମହାତ୍ମା ଥିଲେ ତାଙ୍କର ଫଟୋ ଦିଆଯାଉଥିଲା କାହିଁକିନା କ୍ୟାମେରା ତାଙ୍କୁ ଜୀବନରେ ତାଙ୍କର ଚଳଚ୍ଚିତ୍ର ଭାଙ୍ଗିଲେ ଗୋବର ଘୋଷି କାଠିରେ ଖାନ ପ୍ରସାଦ ଖାନ ସେ ତିଆରି କରିବେ ନିଷ୍ଠା କରିବ ଚିନ୍ତା କରେ ଗୋଟେଟା କାନ୍ଦ ଓଡ଼ିଶା ସିଦ୍ଧ ମହାତ୍ମା ଉଚ୍ଚ ମହାତ୍ମା ତାଙ୍କର କଟାଡ଼ି ଦଶ ତାଙ୍କର ଲେଖା ବି ଭୋଜନ ଅଛି ସେ ମହାତ୍ମା ଥିଲେ ଆସିଥିଲେ ଦର୍ଶନ କରିବା ପାଇଁ ତା ସହିତ ସେ ଭକ୍ତ ଆସିଥିଲେ କ୍ଷୀରଚୋରା ଦର୍ଶନ କରିବା ଆସିଛନ୍ତି ସେ ସମୟରେ କ'ଣ ହେଇଛି ଗୋପୀନାଥ ମନ୍ଦିର ବନ୍ଦ ହେଇଯାଇଛି ମନ୍ଦିର ବନ୍ଦ ହେଇଯାଇଛି ସେ ମନ୍ଦିର ପୂଜା କରିବେ କ'ଣ ଚାଲ ଯିବା ଆମକୁ କ'ଣ ଠାକୁର ଯିବି ଇଚ୍ଛା ନାହିଁ କରିବ ଦୁଃଖ ଲାଗିଲା ତାଙ୍କୁ ହେଲେ ତାଙ୍କର କ'ଣ ପ୍ରୋଗ୍ରାମ୍ ଥିଲା କ'ଣ ଯିବା ପାଇଁ ବୋଡ଼ିଲା କ'ଣ ଆସିଥିଲେ କୁଆଡ଼େ ପୁରୀ ଏପଟେ ଯାଇଥିଲେ ଏପଟେ ତାରା ସେ ସମୟ ଥିଲା ରାସ୍ତା ଏପଟେ ସଡ଼କ ଥିଲା ଗୋଟେ ଜଗନ୍ନାଥ ସଡ଼କ କରିବ ରାସ୍ତା ଥିଲା ପୁରୀ ଠୁ ବୃନ୍ଦା ରୁ ଥିଲା ସେ ରାସ୍ତାରେ ସେ ଯାଉ ଦେଖିଲେ ମନ୍ଦିର ବନ୍ଦ ହେଉଛି ଯିବାକୁ ପଡ଼ିବ ପଳେଇଲେ ସେହି ସମୟରେ ସୌଭାଗ୍ୟ ଅବସ୍ଥାକୁ ସେ ଡ୍ରାଇଭର ଚାବି ପାଇଲା ଖୋଜିଲା ଚାବି ତାକୁ ପାଇଲା ଖୋଜିଲେ ଖୋଜିଲେ ପୁରା 15 ମିନିଟ୍ ଚାବିଟା ପୋଡ଼ି ମିଳିଲା ମହାରାଜ କହିଲେ ଚାଲ ତାକୁ ଖୋଜ ବୋଲି କହିଲେ ତାଙ୍କ ପରେ ତାହେଲେ ମାଧବ ଯିବା ସମାଧି ପାଖକୁ ଯାଇଛି କୀର୍ତ୍ତନ କରିବା ଚାଲ ସମାଧି ମନ୍ଦିର ସମାଧି ଦର୍ଶନ କରି ଆସିଥିଲେ ମାନେ ପ୍ରଥମେ ପ୍ରଥମେ ଦର୍ଶନ କରି ଆସିଥିଲେ ସମାଧି ମନ୍ଦିର ଆଉ ତାହେଲେ ସେଠି ବସି ଆଉ ଏପଟେ ମନ୍ଦିର କ'ଣ ଏସବୁବେଳେ ଥିଲା ମାଧବ ପୁରୀ ସମାଧି ମନ୍ଦିର ବସି କୀର୍ତ୍ତନ କରୁଛନ୍ତି କଥା କହୁଛନ୍ତି ହରିକଥା ଏପ୍ରକାର ଝିଅଙ୍କୁ ଲାଗିଲା କୁଆଡ଼େ 3 ଘଣ୍ଟା ବିତିଗଲା ଗୋଟେରୁ 4ଟା ହେଇଗଲା ମନ୍ଦିର ବନ୍ଦ ହେଇଯିବ 4ଟା ହେଲା ଇଏ ଜାଣିପାରେନି କଥା ତ ସେ ପ୍ରକାର ଶିଖ ସନ୍ତ ଥିଲେ ତାଙ୍କ ପରିକାର ବି ସେ ପ୍ରକାର ଥିଲେ ସମାଧାନ କରି ହରିକଥା ହେଇଥିଲା ଜମିର ମହାପି ପୀଠ ବି ଉନ୍ନତ ପୀଠ ସେ ମହାନ ସନ୍ତଙ୍କ ସମାଧି ମନ୍ଦିର ଆସିଲେ ରଘୁନାଥ ଭିତରେ ଠିକ 4ଟା ସମୟରେ ତାପରେ ଜଣେ କଥା ବିରାମ ଦେଲେ ତାପରେ ତାଙ୍କ ଚାଲ ସମୟ କେତେ ହେଲା ନା ଜଣେ 4 ଘଣ୍ଟା ଆଉ ଜଣେ କହିଲେ ମା ମନ୍ଦିର ଖୋଲି ଯାଇଛି ଚାଲ ଚାଲ ମନ୍ଦିର ଖୋଲି ମନ୍ଦିର ଖୋଲିଗଲେ ଆସି ଦର୍ଶନ କରୁଛନ୍ତି ମନ୍ଦିର ଠାକୁର ବିଲୁ ଦର୍ଶନ କରି ଗଦଗଦ ହେଇଥିଲେ ପ୍ରାୟ 5 ଜଣ ମହାରାଜ ସେ କହିଛନ୍ତି ତାପରେ ବହୁତ ସ୍ତୁତି ବି କରୁଛନ୍ତି ଫେରିକି ଆସୁଛନ୍ତି ଡ୍ରାଇଭର କଲା ମାନେ ଚାବି ମିଳିଲା ଆଚ୍ଛା ଗୋଟେ ମିଳିଲା ଆଉ ଛୋଟିଆ କାଳିଆ ପିଲା ଆଉ ଛୁଆ ଗୁଡ଼ା ରୂପଡ଼ା କିନ୍ତୁ ଏ ସୁନ୍ଦର ମାନଙ୍କ ଜୀବନରେ ସେମିତି ଦେଖିଲେ ପୁରା କହିଛନ୍ତି ଚାଲିଲା କେସ ଅନ୍ଧବସ୍ତା ହାସ ପୁରା ତାର ଆଖି କ'ଣ ଜୀବନରେ ତାର ଆଖି ବହୁତ ଛୁଆ ଗରିବ ଛୁଆଟା ହେଇଥିବ ସାର୍ଟ ପ୍ୟାଣ୍ଟ ପିନ୍ଧିନି ମହାରାଜ ପ୍ରଣାମ କରିବା ଭାଇ ସେଟା ଜୀବନ ଭଲେ ଅବସର ଦେବେ ସେ କହିଲାରେ ମାନୁ ଯାହା ଦର୍ଶନ ସେ ନା ମହାରାଜ କହୁଥିଲେ କ୍ଷୀରଚୋରା ଗୋପୀନାଥ ବର୍ତ୍ତମାନ ସେ ଚାବି ଚୋରା ଚାବି ଚୋରା ଗୋପୀନାଥ ମାନେ କଲିଯୁଗରେ ବି ଗୋପୀନାଥ ବିଦା କରୁଛନ୍ତି ଅଧ୍ୟକ୍ଷ ସେ ବିଦା କରେ ଭଗବାନ ଦେଖିପାରି ପାରେ କିନ୍ତୁ ଆମେ ସେଠି ପାତ୍ର ଖୁସି କରୁଛୁ ବିଦା ଆମ ପାତ୍ର କାହିଁକିନା ହରି ଗୁରୁ ବୈଷ୍ଣବ କୃପା ବର୍ଷା ସୁପ୍ରସା ଭଗବାନଙ୍କ କୃପା ଭଗବାନଙ୍କ ଲୀଳା ଭଗବାନଙ୍କ ଏଟା ବର୍ଷା ସୁପ୍ରସା ଗୁରୁ ବୈଷ୍ଣବ କିନ୍ତୁ ବର୍ଷା ଛାତ୍ରୀ ବର୍ଷେ
Contohnya besar. Besar pun sepok kita tidak naik. Tuhan kepar pun sepok kita tidak naik. Itu pakai melalui kita tidak naik. Kita besar sih kamu itu. Catur besar pun masalah. Kita nak apa? Kita yang kuat kepa kuat seorang duitnya yang berdiri pakai tubuh kita tidak naik. Siapa yang mahu tu pakai sekarang ni kalau citer berubah pun semacam berperinam itu besar. जी पूरी गल सकल भाई नहीं तो बहुत अलग है अरे तुम आत्मा क्या भाई वो बिना गिर चुन कर घर घर तक दर्शन कर आप बोले तो आप बोले पूरा कर अरे कोई तो बोले मनीष तो फास ही नहीं बोले तो फास वो माने बताओ क्या सोच हाँ तो पूरी पढ़ ले पूरी चालन घटर बड़ा लोड नहीं कर चुकी वजह पे कल संबंधी पढ़ ले इतना रास्ते के आउट से पूरी रेवना दी रास्ता कर पहले रेवना रात्रि जाए भी इसलिए पहले चटपट दर्शन कर दी पढ़े कल लोगों से मन रोकी थी फिर लड़ चले वहाँ सही लगे इसलिए खड़ा समय ये बिचरे बोले कहते साता ऐ समय को ये था कुछ यामर गोपाल ब्रह्मा को सपना दिखाले हे माधवेंद्र प्रिय महाराज तुम्हें सेवित किया गोपीनाथ को चंदन प्रलेप दे दियो ताकि दले मार्ग में जो किच्छ शुरू है शेव वो बोलते किच्छ तपात देखो ब्रजर असीक महात्मा आजन्म भगवान का मन भक्त से जिक जगदा तुम्हें सीख महात्मा जी जहाँ पर ठाकुर जी प्रकट हुए जहाँ पर से मंदिर गिर गई सी थी सबको इनसे सिर्फ बुद्ध बोध का रूप पटले रेमुना जब मेरे रेमुना रूप लिखो ले की प्रकार भगवान देखो लो की प्रकार माटी है देखो ठाकुर जी का आदेश इतने आम भक्तिर आध्यात्मिक जगत का मूल प्रतीक जी मूल उत्सव जी धारा को प्रभावित करती है जो मानव वस्या सीधी हुई नहीं मैं तो महिमा इतना वो सिक्के बुनान कर लेती गुप्त बुनान सिक्के मार तब मुझे बड़ा कुछ ये बता कमर सर ये बाहर जो जो कहना भगवान आमरो धाम सुपान कर धाम भगवान कर विग्रह इस सब वो जैसे सुख तीर्थ क्षेत्र ये माना आमे ठकू सकते कौन भाई आमे ठक आमे जो तो ठक कर आमे आमुसान प्रवचना करता है स्वरूप देखो ना क्या हमको कौन देखो चले ताकर वो ऐश्वर्य जो सोचा देखो जावे कल चक चक के रंगी ओ हर इतने सो बाहर का देखो जे इतने तार मंत्र को भी बुझी पाने के ना हमसे दुष्टि को ना ना हमसे दुष्टि को कि तो महात्मा चंदी एवी तीर्थ तीर्थ का वर्णन को कर चंदी धार मंत्र बुझी चंदी इग्नो इग्नो तो बुझ संस्थाने सी प्रकार महात्मा संवाद मन जोगना जोड़ रखे थे कि हम स्नान कर ले पड़े पूरा डेंजर्स नहीं पड़े डेंजर्स दिल्ली में पूरा डेंजर्स पड़े सारा बुरना तो दिल्ली किन दिन दिलाते कि महात्मा सुंदर नित्य नियम को चुनते स्नान को प्रत्येक में स्नान को से दर्द बार को से दर्द को से को असमान भाड़ों में नहीं चुनते कितनो ड्रेन बनिया सी हो कितनो नाली बनिया सी हो कितनो नीला बनिया सी हो कितनो वायु बनिया सी हो जो नाली के धारा के तोड़ने के बड़ा इधर गिला कितने नाली हैं माता रसी माता के तोड़ने बाद ना मारे आज कैसी सुंदर आज न्यू साइड पर हो बाद आज लाभ टक टक भावना का कर फीलिंग्स करता है वास्तविक ऐसा सीरियसली सिंसियर तो रहना पड़ेगा देखिए एक प्रकार अपना तो फिल्म स्वागत है भजन मानस को भी बैठना पड़ेगा
பிரசண்டா சுவாமி பக்தா ठाकुरजी महाराज स्वागत कर रहे रोयले रोयले पूरा शिष्य संबंध कर समाधि कर चिंता कर आज जो आम रूपान प्रणाली कर मूल पूर्वता ये शेष लीला संबंध कर सी आज कौन एम क्षेत्र पृथ्वी कौन सा आचार्य न आसिकना क्या सब महापुर आत्यान प्रभु आस नित्यान कीर्तन कर मन को शुणुच्छे पड़ा ସବୁ ଆଚାର୍ଯ୍ୟ ଯେତେ ସନ୍ତ ସବୁ ଆସିଛନ୍ତି ଜୀବ ସ୍ୱାଇଙ୍କର ପାଖରେ ଶିକ୍ଷା କରୁଥିଲେ କି ନରପୁର ଦାସ ଠାକୁର ନିବାସ ଆଚାର୍ଯ୍ୟ ଓକେ ଶ୍ୟାମାନାଚ ତିନିଜଣ ଶିଷ୍ୟ ତିନିଜଣ ଜୀବ ସମ୍ପାଦନ କଲେ ଯାହା ପ୍ରଚାର ଆମର ଶିଷ୍ୟ ହେଉଛନ୍ତି ଜୀବ ସ୍ୱାଇଙ୍କ କାନପୁର ସ୍ଥାନ ଅଛି କଣ କହୁଛନ୍ତି କାନପୁର ଗୋଟେ ସ୍ଥାନ ଅଛି ଯୋଉଠି ଶ୍ୟାମଙ୍କର ପୁଷ୍ପ ସମାଜ ଅଛି ଭଜନ କରିବା ସେ ଶ୍ୟାମଙ୍କ ଶିଷ୍ୟ ଠିକ ରସିକାନନ୍ଦ ମହାରାଜ ରସିକାନନ୍ଦ ମହାରାଜ କି ଅନୁଭୂତି ପ୍ରକାର କରାଯାଇଛି ତାଙ୍କ ଶିଷ୍ୟ ସିଏ ବି ଆସନ୍ତି ସେ କେମିତି ଆସିଲେ ବୃଦ୍ଧ ସମ୍ରାଜ ଏ ଦେଖ ରେମୁଣା ମନ୍ଦିର ଦେଖିଲେ ଦେଖିବେ ରେମୁଣା ଘେରା ଭିତରେ ରସିକାନ୍ତ ସମାନ ଦେଖାଯାଇଛି ଆସିବ ନା ଫାର୍ଷ୍ଟ ଟାଇମ୍ ଗୋପୀ ପଛ ପଡ଼େ ସେ ବାଉଣ୍ଡରୀ ଭିତରେ ପ୍ରଥମେ ସେଇଟା ଦର୍ଶନ କରିବେ ତାପରେ ରସିକାନ୍ତ ସମାନ ବୃଦ୍ଧ ସମୟରେ ସେ ଆସିଲେ କେଉଁଠୁ ଆସିଲେ ବୃନ୍ଦାବନ ଚାଲିପାରନ୍ତି ତାଙ୍କୁ ଚାରିଜଣ ବାହକ ନେଇ ଆସିଲେ ପାଲିକି ଆସିଲେ ଯେଉଁ ଆସିଲେ ଗୋପୀନାଥ ପାଖରେ ସେ ଯାଇକି ଭଜନ କଲେ ଭଜନ କୁଟିରେ ବି ସେ ଯାଇଛି ଛୋଟିଆରୁ ଖଟ ବି ଅଛି ପାଲିବା ହେଉଛି ତାଙ୍କର ସେ ଚାରିଜଣ ବାହକ ଯେଉଁ ତାକୁ ବହନ କରି ନିଆଯାଏ ରଘୁନାଥ ରେମୁନାକୁ ତାଙ୍କୁ ହିଁ ସମାଧି କରାଇଥିଲେ ଛୋଟିଆ ଛୋଟିଆ ପିଣ୍ଡି ରଖାଯାଇଛି ରସିକାନ୍ତ ସମାଧି ଚତୁର୍ପାର୍ଶ୍ୱ ମାନେ କ୍ଷେତ୍ର ଏହି ପ୍ରକାର ଏକ ମହିମା ସେଠି ଗୋଟେ ଏ ମାଟି ଏମିତି ଠିକ୍ ଠାକ୍ 5 କିଲୋମିଟରରେ ସେ ଆମର ସିଦ୍ଧ ସ୍ୱାସ୍ଥ୍ୟ ଜନସ୍ଥାନ ଯିଏକି ଭାରତର ପ୍ରଥମ ପିଲାଟା ସାରା ବ୍ରହ୍ମାଣ୍ଡରେ ଯାହାକୁ ଶ୍ରୀମନ୍ ମହାପ୍ରଭୁ ସିଦ୍ଧ କଲେ କହିଲେ ସିଦ୍ଧର ଟିକା ଜେନାମାନେ ସେ ବେଶ ସିଦ୍ଧ ସ୍ୱାସ୍ଥ୍ୟ ଟିକର ଯିଏ ମାନୁନି ସେ ଗୋଟେ ତାଙ୍କ ଟୀକା ଉପରେ ତାପରେ ଆସିଲେ ଗଲେ ଆମର ଆମର ଦେଶ ବିଶ୍ୱନାଥ ଟୀକା ଅନେକ ସବୁ ଟୀକା ହେଇଛି କିନ୍ତୁ ପ୍ରଥମ ଭାଗବତର ଟୀକାକାର ହେଉଛନ୍ତି ସିଦ୍ଧ ସ୍ୱାମୀ ଯିଏକି ଯାହା ଗୋଟେ ଗାଁ ଅଛି ମୟୂର ଗାଁ ଠିକ 5 କିଲୋମିଟର ନଦୀ ପାଖରେ ସେ ତାଙ୍କ ଜନ୍ମସ୍ଥାନ ଓଡ଼ିଶା ସାହିତ୍ୟକାର ଉପରେ ବା ଅନ୍ୟ ଯେତେ ସବୁ ମହାତ୍ମାଙ୍କ ସମାଜ କରାଯାଇଛି ତାଙ୍କ ନାଁରେ କଲେଜ କରାଯାଇଛି ସ୍କୁଲ କରାଯାଇଛି ତାଙ୍କ ଉପରେ ଗବେଷଣା କେତେ ବି କରାଗଲା ସିଏ ଠିକ ତାର ଯେମିତି ବଳଦେବ ବିଦ୍ୟାସନ ସାର ଯିଏକି ଆମର ଗୌରୀ ଅଭ୍ୟସ୍ତ ସାର କରାଯାଇଛି ବଳଦେବ ବିଦ୍ୟାସନ ଯାହାଙ୍କ ପାଇଁ ଆମର ମର୍ଯ୍ୟାଦାରେ ଗୌରୀ ଅଭ୍ୟସ୍ତ ସମ୍ପ୍ରଦାୟରେ ଗ୍ରହଣ କରୁନଥିଲେ ଏଭଳି ପ୍ରାମାଣିକ ସମ୍ପ୍ରଦାୟ ଗୌରୀ ଅଭ୍ୟସ୍ତ ଭାବି ତତ୍କାଳ ସମୟରେ ସ୍ୱୀକାର କରନ୍ତି କାରଣ ସମସ୍ତଙ୍କ ଅର୍ଜିନାଲ ଟିକା ଥିଲା ବେଦାନ୍ତ ବେଦାନ୍ତ କିଛି ବେଦାନ୍ତ ଭାଷ୍ୟ ଥାଏ ଆମର କୌଣସି ଭାଷ୍ୟ ନଥିଲା ରାମାୟଣ ଯୁଗରେ ସେ ସମ୍ପ୍ରଦାୟର ବିବାଦ ସୃଷ୍ଟିଲା କିନ୍ତୁ ଆମର କିଛି ସେ ସବୁ ବଳଦେବ ବିଦ୍ୟାସନ ସେ ସବୁ ବିଶ୍ୱନାଥ ଚକ୍ରଠାରୁ ବୃଦ୍ଧ ମହାତ୍ମା ସେ କହିଲେ ବଳଦେବ ବିଦ୍ୟାସନ କେଉଁଠି ହେଲା କଥା ଜୟପୁର ଜୟପୁର ଯେଉଁ ଅଛି ରାଜଭବନ ଅଛନ୍ତି ଜୟପୁର ରାସ୍ତା ସେଇଠି ସାରା ଭାରତ ସଂସ୍କୃତ ସମସ୍ତ ଆଚାର୍ଯ୍ୟମାନେ ଆସିଲେ ଏକତ୍ରିତ ହେଇଥିଲେ ସେଇଠି ସ୍ୱୀକାର କରାଗଲା ସମସ୍ତ ସମ୍ପ୍ରଦାୟ କିନ୍ତୁ ଗୌରୀ ଗୋଷ୍ଠୀ ବି ବେଦାନ୍ତ କୃପା କରାଗଲା ଯେ ତାର ବାସୀ ଉପସ୍ଥାପନ କରି ଆମର ଗୌରୀ ଗୋଷ୍ଠୀ ଦୃଢ଼ ସମାନତା ହେଇଗଲା ଆମକୁ ନିଜ ଶିକ୍ଷିକା କିଛି ନାହିଁ ବେଦାନ୍ତ କୌଣସି ବାସ୍ୟ କ'ଣ କରାଯିବ ବିଶ୍ୱନାଥ ଚକ୍ରବର୍ତ୍ତୀ ବୃଦ୍ଧ ବୟସ ବେଦ ଅଛି ସେ ତ ଯାଇପାରିବେ କିଛି
जैसे बर्थडे एस्ट्रोलॉजी चिंता एडा ही तो होता है जैसे बर्थडे विदर्शन सिंह उठते रहते नीचे से बजा तो हंसे उठते रहते
ସେ ଆହୁରି ଦୁବାଇ ସେପଟେ ଅଛନ୍ତି, କିଛି ଆଉ ପାଗଳ ଲୋକ ଅଛନ୍ତି, ତାଙ୍କର 200 ଖଣ୍ଡେ କାର, 300 ଖଣ୍ଡେ 160-170 ପାଇପ୍, ମାନେ ଏ ପ୍ରକାର ବ୍ୟବସାୟ ଅଛନ୍ତି ଯେଉଁମାନେ ବହୁ ବି କରିପାରନ୍ତି, ଏତେ ବ୍ରହ୍ମାଣ୍ଡ ମର୍ଯ୍ୟାଦା ପଠାଇଛନ୍ତି, ଲାଭ କ'ଣ? ଲାଭ ତ ଭଗବାନ ଆଉ ଭଜନଟା ହୁଏ କେଉଁଠି? ଭଗବତ ଭକ୍ତ ଭକ୍ତିଷ୍ଠ ଭଗବତ ଭକ୍ତ ସଂଘର୍ଷ, ଭଗବାନଙ୍କର ଭକ୍ତଙ୍କ ସଂକଳନ କଲେ ଗୋଟେ ଦିଅ, ଏଥିପାଇଁ କୁହାଯାଇଛି ସ୍ମୃତିପୂର୍ଣ୍ଣ ସଂସ୍କୃତି ସତ୍ସଙ୍ଗ କେତେ କୁହନ୍ତି, ପୂର୍ବରୁ ସ୍ୱୀକୃତି କଲେ ସତ୍ସଙ୍ଗ ଲାଭ ହେବ, ସତ୍ସଙ୍ଗ କଲେ ଲାଭ କ'ଣ ହେବ? ଭକ୍ତିଟା ମିଳିବ, ଭକ୍ତି କୌଣସି ମାର୍କେଟରେ ବସ୍ତୁ ନେଟା କିଣିପାରିବ, ଭଗବାନଙ୍କର ଭକ୍ତଙ୍କ ସହିତ ସଂଘ ଲାଭ କଲେ ବୋଲେ ସେ ତ୍ୟାଗୀ ହେଉ କି ଗୁରୁ ହେଉ ସେଥିରେ ଯାଇଛନ୍ତି, ଭକ୍ତ କହିଲା ଯିଏ ଭକ୍ତ ଯାହା ଅନ୍ତର୍ନିତ ଭାବ ରହିଛି ସେମାନଙ୍କୁ ବି ଆମେ ସଂଘ ଲାଭ କରିବା, ସେମାନଙ୍କ ସହିତ ଦୁଇ ଦିନ କୀର୍ତ୍ତନ ଭୋଜନ କରିବା, ଟିକେ ଭକ୍ତିଟା ଯତ୍ନ ଏଥିପାଇଁ ସୁ କରାଯାଉଛି, ଏହି ବସ୍ତୁ ପାଇବା ସମାନ ଆମ ମାର୍ଗ ଏମିତି ଗୋଟେ ଚରମ ସ୍ଥାନରେ ପହଞ୍ଚିଲେ ମଧ୍ୟ ଅପ୍ରାପ୍ତି ଅତୃପ୍ତି ତୃପ୍ତି ନାହିଁ ବିରକ୍ତି ନାହିଁ, କିନ୍ତୁ ଭକ୍ତି ମାର୍ଗ ଛଡ଼ା ଜଗତରେ ଯେତେ ମାର୍ଗ ତୃପ୍ତି ଅଛି ବିରକ୍ତି ଅଛି, ବିରକ୍ତି ଅଛି ଜଗତରେ ଯେତେ ସୁଖ ଦୁଃଖ ଯେଉଁ ସୁଖଟା ପାଇବାକୁ ଚାହୁଁ ତୃପ୍ତି କିନ୍ତୁ ତାହେଲେ ସୁଖ ଆସିବ ତାପରେ ବିରକ୍ତି ପ୍ରକାଶ, କିନ୍ତୁ ଆଧ୍ୟାତ୍ମିକ ମାର୍ଗ ଯତ୍ ସଂତାନ ଦଶ ଜ୍ଞାନ ସ୍ୱାଦ ସ୍ୱାଦ ପଦେ ପଦେ ଶୁଣିବ ତାହା ପ୍ରତି ପଦେ ପରିଶ୍ରମ ମହେନ୍ଦ୍ର କହିଲେ ଆନନ୍ଦ ବୃଦ୍ଧି ବର୍ଦ୍ଧନ ପ୍ରତିପଦନ ପୂର୍ଣ୍ଣ ଅମୃତ ଆସ୍ୱାଦ ଆନନ୍ଦର ଅମୃତି ସାଗର ବର୍ଦ୍ଧିତ ହେବ ପ୍ରତି ପଦେ ପଦେ ହରି ନାମ ପ୍ରତି ପଦେ ପଦେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ପ୍ରତି ପଦେ ପଦେ ଆନନ୍ଦ ସାଗର ବର୍ଦ୍ଧିତ ହେବ ଅମୃତକୁ ଆସ୍ୱାଦ ହେବ, କିନ୍ତୁ ଆମେ ତାକୁ ଅନୁଭବ କରିପାରୁ ତା କାରଣ ଅଛି, ବିଭିନ୍ନ ପ୍ରକାର ବିଚାର ଅଛି, ବିଭିନ୍ନ ପ୍ରକାର ଦୋଷ ରହିଛି, ଆମେ ଭୁଲ ଆମ ଔଷଧ ଖାଉଛେ ପୃଥିମାନଙ୍କୁ ଅସୁବିଧା ଅଛି, ଔଷଧ ଠିକ୍ ଡାକ୍ତର ପରଫେକ୍ଟ ପ୍ରେସ୍କ୍ରିପ୍ସନ୍ ଓକେ ମେଡ଼ିସିନ୍ ବି ନେଇଆସୁଛି ଓକେ, କିନ୍ତୁ ରେଷ୍ଟ୍ରିକ୍ସନ୍ ଯେଉଁ ନିୟମ ହେଉଛି ତାକୁ ମାନୁ ଅସୁବିଧା ହେଇଛି, ଆମ ଗୁରୁ ବି ପ୍ରାମାଣିକ, ଆମର ଔଷଧ ବି ବଢ଼ିଆ, ଆମର ପ୍ଲାଟଫର୍ମ ବି ଠିକ୍ ମନା ନାହିଁ, ମେଡ଼ିସିନ୍ ସବୁ ବଢ଼ିଆ ମେଡ଼ିସିନ୍ ବି ଭଲ ମିଳୁଛି, ଅଲିନା ମାରିବା କଥା ଠିକ୍, କିନ୍ତୁ ଯେଉଁ କୁହାଯାଇଛି ମହାପୁରୁଷ କହିଲେ ବିଷୟରେ ବହୁତ ସମ୍ବାଦ କହିଲେ ଭକ୍ତିର ବିନାଶ ହେବ ସେଇଟା ପାଳନ କର, ଭକ୍ତିର ବିନାଶ କ'ଣ କ'ଣ ଅତ୍ୟାଘାତ ସଡ଼କିଲ ଭକ୍ତି ବିନାଶ ଏଇଟା ହେଲା ଔଷଧ ଔଷଧ ପ୍ରତି ଏଇଟାକୁ ପାଳନ କଲେ ଭକ୍ତି ବିନାଶ ହେଇଛି, ଅତ୍ୟାହାର ବେଶୀ ଖାଇବ ବେଶୀ ଖାଇବା କଥା ପାରିବେନି, ଆବଶ୍ୟକତା ଠାରୁ ଅଧିକ ସଞ୍ଚୟ ହୋଇଥିଲା, ଦୁଇ ଚାରିଟା ଶାଢ଼ୀରେ ପିନ୍ଧିଲେ ହେବ, ଜୟଲଳିତା ହେଲା ଶାଢ଼ୀ ପ୍ରଭଟ ରକ୍ଷା ତାକୁ ସଜେଇ ସଜେଇ ମଧ୍ୟ ତାକୁ ରଖିବ ତାକୁ ସାଇତି କରିବ ତାକୁ ସଫା କରିବ ବଡ଼ ବିରକ୍ତି ଆସ ଏଥିପାଇଁ ଆବଶ୍ୟକ ଗୋଟେ ଦୁଇଟା ଘରେ କଲେ ହେବ ପୁରୁଥା ପରେ ସେ ଏମିତି ବିଲ୍ଡିଂ ତିଆରି କରି ଆଉ ଚାଲିକି ଯାଇକି ବୁଡ଼ା ହେଇକି ଆଣ୍ଠୁ ଗୋଟେ ପିନ୍ଧୁ ଘର କି ତିଆରି କରୁଛୁ ବୁଢ଼ା ଲୋକ ଯାଇଛି ଦୁଃଖ ଲାଗେ ବୋଲ୍ଡ ଓଲ୍ଡ ହେଇଛି ବୁଢ଼ା ହେଇଯାଇଛି ଉଠିପାରିବେ ନା ଆଣ୍ଠୁ ପିନ୍ଧୁ କରୁଥିବେ ପୁରା ଜଣକୁ କହିବା ଜଣେ ବୁଢ଼ା ଗଲା ଆମେ ଲିଫ୍ଟରେ ପଳେଇବୁଲା ତାପରେ ଜାଣିଲା ଆମେ ଲିଫ୍ଟରେ ପଳେଇବୁ ଲିଫ୍ଟରେ ଘରେ ପଳା ଜେନେରେଟର ଲଗେଇଲୁ କେତେ ବୃଦ୍ଧି ଲୋକ କିଛି ନାହିଁ ଖାଲି ସମୟ ବରବାଦ ସେଥିପାଇଁ କହିଲେ ଅତ୍ୟାହାର ଆବଶ୍ୟକ ଅଧିକ ସଞ୍ଚୟ କରିବି ଯେତିକି ଦରକାର ମେଣ୍ଟେନାନ୍ସ ମାନେ କର୍ମ ସଂସାର ପଡ଼ିଛି ସଂସାରକୁ ପରିଚାଳନା କରିବା ପାଇଁ ଜୀବନକୁ ନିର୍ବାହ କରିବା ପାଇଁ ଯେତିକି ଆବଶ୍ୟକ ଖାଦ୍ୟ ବସ୍ତ୍ର ବାସ୍ୟ ଜନ୍ମ ମୌଳିକ ପାଦ ସେତିକି ବ୍ୟବସ୍ଥା କରିବା ତାହେଲେ ଅଧିକ ତାକୁ ପ୍ରୟାସ ନ ଘଟିଥା ଆୟୁ କରିପାରୁଛି କହିଲେ ପ୍ରୟାସ କରିବି ସେ ବର୍ତ୍ତମାନ ପ୍ରଶ୍ନ ବାବା ଯାହା କହୁଛନ୍ତି ବର୍ଣ୍ଣନା କରାଯାଏ ଯଦି ପୃଥିବୀର ସମୃଦ୍ଧ ଅଧିକ ତାହେଲେ ସାଧୁମାନେ
ସମୟ ଆସିଯିବ ସବୁଠୁ ବେଶ ସବୁଠୁ ମଲ୍ଟି ବିଲିୟନର ବିଲିୟନର ସାଧୁମାନେ କରୋଡ଼ କରୋଡ଼ ଟଙ୍କା ତାଙ୍କୁ ବର୍ତ୍ତମାନ ଦେଖାଗଲାଣି ହରିନାମ କରିବା ଚିନ୍ତା ହରିନାମ କରିପାରିବେ ଚିନ୍ତା କରିଦା ମନି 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 ପୁରା ବର୍ଷ ମନି ପ୍ଲାଣ୍ଟ ଯାକ ଚିନ୍ତା କିନ୍ତୁ ଯେଉଁମାନେ ଏଥିପାଇଁ ମହାରାଜ କୁହନ୍ତି କୃଷ୍ଣଙ୍କର ଭଜନ କଲେ କୃଷ୍ଣଙ୍କ ପାଇଁ ମାନିବା କୃଷ୍ଣ ଅତ୍ୟନ୍ତ ଅଭିଷ୍ଟ କୃଷ୍ଣଙ୍କ ପାଇଁ କୃଷ୍ଣଙ୍କ ଭଜନ ସେଥିରେ ପ୍ରେମ ମିଳିବ ନିଜ ପାଇଁ କୃଷ୍ଣ ଭଜନ କାମ ମିଳିବ ମିଳିବ କିଛି କାହିଁକି ହରିନାମ କରୁଛ ତ ଫଳ ତ ଅଛି ନା କିନ୍ତୁ ମୁଖ୍ୟ ଫଳଟା ମିଳିବ ବହୁତ ଫଳ ଯାଉଛି ଏଥିପାଇଁ କୁହାଯାଇଛି ଅତ୍ୟ ଆବଶ୍ୟକ ଅଧିକ ସଞ୍ଚୟ କରିବା ଯେତିକି ଆସୁଛି ଭଗବତ ଇଚ୍ଛାରେ ତାକୁ ସୁରକ୍ଷା କରିବା ଭଗବାନଙ୍କ ସେବାରେ ଯେଉଁ କରିବା ତା ପ୍ରପର୍ ୟୁଟିଲାଇଜ୍ କରିବା ଏଟା ପ୍ରତିଭା କଥା ଧନ ଦରକାର ମନ ନାହିଁ ପର୍ଯ୍ୟାପ୍ତ ଧନ ଅନୁକାମ କରିବା ଠିକ୍ ଅଛି ସଂସାର ଖର୍ଚ୍ଚ ଆମକୁ ଦରକାର ସବୁକିଛି କରିଥିବୁ ମାନେ ବାସୁଦେବ ଆମର ପୂର୍ବ ବିଦ୍ୟାଳୟ ସହିତ ଆମେ ବଢ଼ିଆ ବଢ଼ିଆ ଗାଡ଼ିରେ ଗୁଡ଼ାରେ ଚଢ଼ୁଥିବା ଭଲ ଭଲ ଇମ୍ପୋର୍ଟାଣ୍ଟ ଭିଆଇପି ସବୁ ବ୍ୟବସ୍ଥା କରୁଥିବା ହେଲେ ମଧ୍ୟ ମନଟାକୁ ଭଗବାନଙ୍କୁ ରକ୍ଷା ଦରକାର ଯେତେ ହାଇଟେକ୍ ହାଇଫାଇ ରହିଲେ ମଧ୍ୟ ଚିନ୍ତନର ମଧ୍ୟ ଅବସ୍ଥା ପୂର୍ବତ ଆସାମ ପ୍ରଚାର କରିପାରେ ଖାସ୍ କରା ନ୍ୟୁଜ୍ ପାଖଲା ଆଶ୍ଚିନ ବଙ୍ଗଳ ମହିଳା ପ୍ରଚାର ଉଚ୍ଚକୋଟୀର ମହାପ୍ରଭା ଶିକ୍ଷିତ ପ୍ରକାର ଯାଇଥିବା ଦେଖିବା ପାଇଁ ଶୁଣିବା ପାଇଁ ରୂପା ଯେ ଶିକ୍ଷା ସମୟ ଯାଇଛନ୍ତି ପ୍ରଚାର କିଣୁଥିବା ଗୋଟେ ସେମିନାର ଭଲରେ ପ୍ରଚାର କରନ୍ତି ହଲ୍ଟା ଗୋଟେ ସେମିନାର ରୂପା ଯେଉଁ ବସିଛନ୍ତି ପୁରା ଟେବୁଲ ଗୋଟେ ପଡ଼ିଛି ଟେବୁଲ କ୍ଲଥ ପଡ଼ିଛି ଫୁଲ ଦାନି କଟା ଯାଇଛି ପାଣି ଗ୍ଲାସ୍ ରଖିଛ ଗ୍ଲାସ୍ ଗ୍ଲାସ୍ ପାଣି ଅଛି ତାପରେ କବର ରଖା ଯାଇଛି ରୂପା ଡ୍ରେସ୍ କିଣି ପିନ୍ଧୁଛନ୍ତି ପିନ୍ଧୁଛନ୍ତି ସବୁ ଗୋଟେ ବୋଟ୍ ପକାଇଛନ୍ତି କେକ୍ ଗୋଟେ ପିନ୍ଧୁଛନ୍ତି ସବୁ ପୁରା ଥଣ୍ଡା ତ ପୁରା ଘୋଡ଼େଇ ରହିଛନ୍ତି ଇଏ ଟୁପଡ଼ା ଗଲା ଭାଇ ଭଲ ବାହା ଯଦି ଦେଖିବା ଆସୁଛନ୍ତି ପୁରା ହାଇ ପୁରା ଟିକ୍ଟକ୍ ଖରାପ ଅଛନ୍ତି ମୁଁ ବି ଏତିକି ଖରାପ ଖରାପ ନାହିଁ ତା ମନଟା ଖରାପ ସେ ଭାବୁଥିଲା ସାଧୁମାନେ ସାଧୁମାନେ ମାନେ ପାଉଁଶ ପାଉଁଶ ବୁଢ଼ୀ ହେଇଥିଲେ ଗାଡ଼ି ରଖିଦିଏ ଜଟା ରଖିଦିଏ ଗୋଟେ ଚିମୁଟା ଗୋଟେ ରଖିଦିଏ କମଳ ରଖିଦିଏ ତା ଧଣ ହେଇଥିଲା ପ୍ରାୟ ଲୋକ ଧଣ ଏପଟେ ସଜ ବାବାଜୀମାନେ ଏପଟେ କିନ୍ତୁ ଏଇ ପ୍ରକାର ହାଇ ଫାଇ ଫ୍ଲାଇଟ୍ କିନ୍ତୁ ତାକୁ ପ୍ରଭୁଙ୍କର ଲେକ୍ଚର ଆରମ୍ଭ କଲେ ଭାଷଣ ତା ଜୀବନରେ ସେ ଶବ୍ଦ ଶୁଣୁଥିଲା ଥକା ମାରି ବସିକି ଲାଗିଲା ତା ଜୀବନରେ ତା କେବେ ଶୁଣିନଥିଲା ଏ ପ୍ରକାର ଶବ୍ଦକୋଷ ଅଛି ଡିକ୍ସନାରୀ କାହିଁକି ଅଧିକ ମହାଭାର ତାଙ୍କର ଯେଉଁ ଅନ୍ତଃକରଣ ଯେଉଁ ଭାବ ଯେଉଁ ବ୍ୟକ୍ତ ହେଉଥିଲା ଭାଷା ମାଧ୍ୟମରେ ପୁରା ଭାଷା ଟଚ୍ କରୁଥିଲେ କଥା ଦୁଇ ପ୍ରକାର ଥାଏ ଗୋଟେ ମନରେ ଗୋଟେ ହୃଦୟ ରୋଗ ଏବଂ ହୃଦୟ ରୋଗ ହେଲା କଥା ସେଥିପାଇଁ ସେ ଭରି ଘଟିଲା ଶିଷ୍ୟ ହେଇଗଲା ଅତ୍ୟା ପ୍ରୟାସ ପ୍ରୟାସ କରିବ କୃଷ୍ଣ ବିଶେଷ ଅନେକ କିଛି ପ୍ରୟାସ କରିବ କୃଷ୍ଣଙ୍କର ସୁଖ ପାଇଁ ପ୍ରୟାସ କରିବା ବିଶେଷ ଭାବରେ ପ୍ରଜଳକ ଇଏ ବେଶୀ ମାଡ଼ କରୁଛନ୍ତି ଆଜି ପ୍ରଜଳକ ସବୁବେଳେ କରୁଛି ପ୍ରଜଳକ ମାନେ କଥାବାର୍ତ୍ତା ଦୁନିଆର ସମୟ ପୁରା ଟଏଲେଟ୍ ଦେଖି ବି ପାଇଲଟ୍ କରୁଛନ୍ତି ପାର୍ଲାମେଣ୍ଟ ଦୁନିଆ କଥା କୃଷ୍ଣ କଥା ସେଥିପାଇଁ କହିଲେ ଯାହା ଦୁଃଖେ ଭାଇ ଭାରି କଥା ନାହିଁ ତା କାଛରେ ନିଜେ କଥା ଯାହା ଦୁଃଖେ ଯାହାର ମୁଖ ଦେଖି ଭୁଲି ଯାଉ ଭାରି ତାହାର ମୁଖ ନିଜେ ଯାହା ମଧ୍ୟ ହରି କଥାରେ ତା ପାଖରୁ ଯିବ ଯାହାକୁ ଦେଖିଲେ ହରି କଥା ଭୁଲିଯିବ ତାକୁ ବି ଦେଖିବ ଯିଏ ପାଳନ କଲେ ସେ ପାଇବ ଦେଖିବା ନାକି କ'ଣ କରିବା ଦେଖିବନି ଅର୍ଥ ବ୍ୟବହାରିକ ସମ୍ପର୍କ ରଖିବା ତା ସହିତ ସମାନ୍ତର ବାସ କରୁଛେ ତା ସହିତ ବ୍ୟବହାରିକ ସମ୍ପର୍କ ରଖିବା କିଛି ଆଧ୍ୟାତ୍ମିକ ସମ୍ପର୍କ ରଖିବା ଆଉ ଦୋକାନ ଆମକୁ ଖାଇବା ପାଇଁ ଦରକାର ଚାଉଳ କିଣିବା ପାଇଁ ଯିବା ନା ମାର୍କେଟ୍ ପରିବା କିଣିବା ପାଇଁ କହିଲା ହରି କଥା ଆମର ହରି କଥା ନାହିଁ ଆକୁ ଦେଖିଲେ ମୋର ଭୁଲି ତାକୁ ଦେଖିବେ କଥା ମାନ ବ୍ୟବହାରିକ ଜୀବନକୁ ପରିଚାଳନା କରିବା ପାଇଁ ଯେତିକି ଦରକାର ସେତିକି କରିବା କିନ୍ତୁ ଅନ୍ୟ କିଛି ଆବଶ୍ୟକ ପ୍ରତ୍ୟାହାର ପ୍ରୟାସ ପ୍ରଜଳକ କରିବା ପ୍ରଜଳକ ନାହିଁ ଭଗବାନଙ୍କ ଜାତି କଥା ହେବା ସାଧୁକୁ ଚିନିଆର ଲକ୍ଷଣ ସେଇଟା ଭକ୍ତକୁ ଭକ୍ତକୁ ଜାଣିବା ପାଇଁ ଜାଣିଛ ନା ଯାହାଙ୍କ ପାଖରେ ଅଳ୍ପ ସମୟ ବସିଲେ ଯଦି କିଛି ଆନନ୍ଦ ଆସିବ ଭଜନ କରିବା ପାଇଁ ମନ ଭିତରେ ପ୍ରେରଣା ସତ୍ୟ ଜାଗ୍ରତ ହେବ
ଆଚାର୍ଯ୍ୟ ପାଖରେ ବସିଲେ ଆଧ୍ୟାତ୍ମିକ ଅନୁଶୀଳନ ପ୍ରଭୃତି କରିବା ପାଇଁ କିଛି ପ୍ରଚ୍ଛନ୍ନ ଆସିବ ତେଣୁ ଭଗବତ କଥା ଆତ୍ମକଲ୍ୟାଣ କଥା ଯେ ପରିବେଶ ବୁଝିପାରିବା ସେ ପାରିବାରିକ ସ୍ଥିତିରେ ଅଛି ସେ ମା ଆଉ ଯାହାଙ୍କ ପାଖରେ ବସିଲେ ରାଜନୀତି କଥା ଶୁଣିବା ମୋଦି କ'ଣ କଲେ ଯୋଗୀ କ'ଣ କଲେ ଇଏ କ'ଣ କଲା ସିଏ କ'ଣ କଲା ଏସବୁ କଥା ମିଳିବ ବାରମ୍ବାର ସମୟ ଅନୁସାରେ ଦରକାର ଯେତିକି ଦରକାର କିନ୍ତୁ ସବୁବେଳେ ଖାଲି ଏଇ କଥା ଗୋଟେ ଗୋଟେ ଯିବ ବୁଝିବାକୁ ଶିଶୁ ସେ ପ୍ରଜଳ ଅତ୍ୟନ୍ତ ପ୍ରଜଳ୍ପ ତାଙ୍କର ନିୟମାଗ୍ରହ ଆଉ ନିୟମାଗ୍ରହ ମାନେ ଆମ ପୂର୍ବର୍ଗ ଆମ ସମ୍ପ୍ରଦାୟ ଯେତିକି ନିୟମ କହିଛି ସେତିକି ପାଳନ କରିବା ଆମକୁ ଯେତେ ଭଲ କଥା ଯିଏ ଯାହାକୁ ଯେତେ ତାଙ୍କର ନିୟମ କଡ଼ା କରିଥାଉ ତାଙ୍କୁ କରିବା ଦରକାର କାହିଁକିନା ମଧୁଗୁରୁ ଜଗଦ୍ଗୁରୁ ମନ୍ନାଥ ଜଗଦ୍ ହନୁମାନଙ୍କ ପାଇଁ ରାମ ଏମିତି କୃଷ୍ଣ ଆସିଲେ ମଧ୍ୟ କହିଲେ ଛୋଡ଼ି ବଂଶୀ ଧରି ହନୁମାନ ଜୀ କହିଲେ ହେ ସାଧୁ ସନ୍ଧ ତୁମେ ଯଦି ପ୍ରକୃତି ମୋତେ ଆମକୁ କୌଣସି କବାଳ କରୁନ ଦୁର୍ବାଳ କର ତାହେଲେ ମୁଁ ତାକୁ ପସନ୍ଦ କରିବି ନହେଲେ ତମ ସବୁ ପସନ୍ଦ ନିଷ୍ଠା ଏହି ପ୍ରକାର ନିଷ୍ଠା ସେଥିପାଇଁ ଆମର ଆମ ନିୟମ ଭିତରେ ଆମେ ଗାଇବୁ ବୋଲେ ଯେତେ ନିୟମ ଆମେ ଆଗକୁ ସମ୍ମାନ କରିବା ଅନ୍ୟ ସତ୍ୟକୁ ଅନ୍ୟ ମହାତ୍ମାଙ୍କୁ ଅନ୍ୟ ସମ୍ପ୍ରଦାୟକୁ ଅନ୍ୟ ଶାସ୍ତ୍ରକୁ ସମ୍ମାନ ପ୍ରଣାମ ଦେବତା ଆମକୁ ସମ୍ପୃତି କିନ୍ତୁ ଆମ ଜିତିବା ସେଥିରେ ନିଷ୍ଠା ଅତ୍ୟାଳ ସେ ନିୟମ ଜନସଂଘର୍ଷ ବେଶୀ ଲୋକ ସମର୍ଥନ କରିବା ଦରକାର ଯେତିକି ଦରକାର ସେ କିଛି ଲୋକ ସେଥିରେ ମିଶିବା ବେଶୀ ଲୋକ ସେଥିରେ ମିଶିବା ତାହେଲେ ବିପଦ ବେଶୀ ରାଜା ଘରେ ବୃଦ୍ଧି କରେ ଏଇ ମହାପୁର କହିଲେ ମୁଁ କହିଲେ ଆପଣ ପ୍ରତାପଙ୍କର କେତେ ବୃଦ୍ଧି କରୁଛନ୍ତି ଆପଣ କେତେ କୃପା କରୁନାହାନ୍ତି ଶେଷରେ କହିଲେ ରାଜା ବୃଦ୍ଧି କରିଲେ ମୋ ପାଇଁ ମନ ସେଥିପାଇଁ ବେଶୀ ସମ୍ପଦ ରଖିବା ବେଶୀ ଲୋକ ସେଥିରେ ରଖିବା ଦରକାର ଯେତିକି ଦରକାର ସେତିକି ସମ୍ପଦ କାହିଁକି ନେତାମାନେ କରନ୍ତି ତାଙ୍କର ଅନଲାଇନ୍ରେ ସବୁ ଛାଡ଼ନ୍ତି ସବୁ ତାଙ୍କର ବିଶେଷ କରି ଲୋକ ତାଙ୍କୁ କ୍ଲିକ୍ କରନ୍ତି ତାଙ୍କୁ ଭୋଟ ପାଇଁ ଆମର ତ ସେ ଉଦ୍ଦେଶ୍ୟ ନାହିଁ ବରଂ ଆମେ ଏମାନେ ସେ ସମ୍ପର୍କ ରଖିବା ଯେଉଁମାନଙ୍କ ସହିତ ସଂଲାପ କଲେ ଆଧ୍ୟାତ୍ମିକଟା ଆମର ବୃଦ୍ଧି ପାଇବ ସାଧୁ ସନ୍ତ ମହାତ୍ମା ବୈଷ୍ଣବ ଯେଉଁମାନେ ଭାବୁକ ଅଛନ୍ତି ନିଷ୍ଠାରେ ଭଜନ କୀର୍ତ୍ତନ କରୁଛନ୍ତି ସେମାନେ ତାଙ୍କ ସମ୍ପର୍କ ସେମାନେ ଆଦାନ ପ୍ରଦାନ ତାକୁ ଜନସଂଘର୍ଷ କରାଯାଏନି ଅସଙ୍ଗ ଲୋକମାନେ ଜନସଂଘ ଅତ୍ୟାଧିକ ଜନସଂଘର୍ଷ ଲୋଲେ ମାନେ ଲୋ ଅନ୍ୟ ବସ୍ତୁ ବିଷୟବସ୍ତୁ ପ୍ରତି ଲୋଭ ରଖିବା ବେଶୀ ଚଳବିଲ ପ୍ରତି ବିନାଶ ଏ ଛଅଟା ପ୍ରତି ନାଶ ଆମ ଭିତରେ ଆମେ ଯିଏ ଯେତିକି କରୁଛୁ ତା ସେତିକି ହେବ ନିଜେ ନିଜେ ବୁଝିବା କଥା ହଉ କ'ଣ ବିଗ୍ରହ ମୋର ଭୁଲେଇ ଦେଇଛ ଯାହା ବହୁତ ଦିନ ମୋର ମନରେ ଭଗବାନ ଆସିଲା ବିଗ୍ରମା କେବେ ଆସିବେ ଆଜି ତମର ଆସିଥିଲା ଦୟା ଥିଲା ବଢ଼ିଆ ଲାଗୁଛି ଗାଡ଼ି ବି ବୋଲି ଓପନ ପଛରେ ପଛରେ ପାଇଲେ ସାମ୍ନାରେ ଗାଡ଼ି କରିବେ କାମ ସହ ବାନ୍ତି ହେଲେ ଗଲା ତାଙ୍କୁ ରଖିଲେ ସେ ରାଧେ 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 ରାଧେ
Thank you.
Sobie to pytanie, które nam są pytania dzisiaj, czy z tyłu.